ପଶ୍ଚିମବଙ୍ଗରେ ନିର୍ବାଚନୀ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେ ଏଠି ପ୍ରାକ୍ ନିର୍ବାଚନୀ ହାୱା ବହୁଛି। ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ଖିଦିରପୁରରେ, ଯାହା ହେଉଛି ଭବାନୀପୁର ନିର୍ବାଚନ ମଣ୍ଡଳୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଏବଂ ଏଇଠି କିଛି ଓଡ଼ିଆ ଲୋକ ମଧ୍ୟ ରହୁଛନ୍ତି। ବଡ଼ କଥା ହେଉଛି ଓଡ଼ିଶାରେ ଯେମିତି ନିର୍ବାଚନ ପୂର୍ବରୁ ଯେମିତି ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ମିଳେ, ଏଠି ମଧ୍ୟ ସମାନ ଦିଦିଙ୍କ ରାଜୁତିରେ ଏଠି ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି। ଆମେ ଆସି ପହଞ୍ଚିଛୁ ଯେଉଁ ଜାଗାରେ ଖିଦିରପୁରର, ସେଇଠି ପାଖରେ ପୋର୍ଟ ଏରିଆ ରହିଛି, ଏବଂ ଏଇ ଯେଉଁ ଜାଗା, ଏଇ ଜାଗା ହେଉଛି ଭବାନୀପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ। ଏବଂ ଯେଉଁ ପରିବାର ଆମ ପାଖରେ ଆପଣ ଦେଖୁଛନ୍ତି, ସେ ପରିବାର ହେଉଛନ୍ତି ଓଡ଼ିଆ ପରିବାର, ଏମାନେ ପାଖାପାଖି ଏଇଠି 45 ବର୍ଷ ଧରି ଅଧିକ ରହିଛନ୍ତି। ଆମେ ପଚାରି ବୁଝିବା, ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଯେମିତି ନେତାମାନେ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି, ଏଠି କ'ଣ ଓଡ଼ିଆମାନଙ୍କ ସମସ୍ୟା ରହିଛି, ଭୋଟ୍ ପୂର୍ବରୁ କ'ଣ ପ୍ରତିଶ୍ରୁତି ମିଳୁଛି, ତାହା କେତେ କାର୍ଯ୍ୟକାରୀ ହେଉଛି। ଯେହେତୁ 10 ବର୍ଷ ହେବ ଏଠି ମମତା ବାନାର୍ଜୀଙ୍କ ସରକାର ଚାଲିଛି, ଏଠି ଆମେ ଯାହା ଦେଖୁଥିଲୁ ପ୍ରାୟ ଏଠି ଓଡ଼ିଆ ସ୍କୁଲ ଅଛି, ଆପଣ ଓଡ଼ିଆ ଭାବରେ ଏଠି ରହୁଛନ୍ତି। ନମସ୍କାର, ମୁଁ ସୁଧୀର ବାରିକ। ଆଉ ଆମେ ଏଠି ଆଜି ପ୍ରାୟ 45 ବର୍ଷ ହେଲା ରହିଲୁ। ମୁଁ ଏଇଠି ଆମ ପାଖରେ ଓଡ଼ିଆ ହାଇସ୍କୁଲରେ ପଢ଼ୁଥିଲି, ଆଉ ତାପରେ ଏଠି ଆମର ବହୁତ ଦିନ ଧରିକି ଗୋଟେ ପାଣିର ସୁବିଧା ନାହିଁ ଆମର। ତାପରେ ଯେଉଁ ରେସନ୍ କାର୍ଡ଼ ଆମେ ଆଗରୁ ଥିଲା, ସେ ରେସନ୍ କାର୍ଡ଼ ପାଇବା ବନ୍ଦ ହେଇଯାଇଛି। 2 ବର୍ଷ ହେଲା ରେସନ୍ ଆମେ ସୁବିଧା ପାଉନୁ। ତାପରେ ମଝିରେ ଆମ ମମତା ଦିଦିର ଯେଉଁ କ୍ୟାମ୍ପ ବସିଥିଲା, ସେଥିରୁ ଆମେ ସ୍ପେଶାଲ କୁପନ୍, ମୁଁ 11 ଜଣଙ୍କର ଆପ୍ଲାଏ କରିଥିଲି, ଗୋଟିଏ ଜଣଙ୍କର ଆସିଲା। ଆଚ୍ଛା, ଆପଣ ହାତରେ ଯେଉଁ ଧରିଛନ୍ତି ଇଏ କାଗଜ କ'ଣ? ବିଭିନ୍ନ ମାନେ ଦେଖୁନାହାନ୍ତି, ଏଇଟା 2017-15 ଆପ୍ଲାଏ କରି କରିକିରି ବର୍ତ୍ତମାନ ସୁଦ୍ଧା ଆଉ ଆସିନି ରେସନ୍ କାର୍ଡ଼ ପାଇଁ। ରେସନ୍ କାର୍ଡ଼ ପାଇଁ ଆପଣ ତାକୁ ଦେଖାନ୍ତୁ, ମାନେ ଏଇ ଯେଉଁ ଚିରିକୁଟି କ'ଣ, ଏ ଚିରିକୁଟିରେ ଆପଣ ଆପ୍ଲାଏ କରିଥିଲେ? ହଁ, ସେ ଆମ ପରିବାରର ଆପ୍ଲାଏ କରାହେଇଛି। ଏଇଟା ହେଉଛି ଆପଣଙ୍କର ଯେଉଁ ମମତା ଦିଦି କରିଛନ୍ତି ସ୍ୱାସ୍ଥ୍ୟ ସାଥୀ, ସେ ଆମ ସାନ ଭାଇର ସ୍ୱାସ୍ଥ୍ୟ ସାଥୀ କାର୍ଡ଼ ଆସିଛି, କିନ୍ତୁ ଆମର ଆପଣଙ୍କର ମୋର ଆସିନି, କିମ୍ବା ଏଠି ଆଉ କାହାରି ଆସିନି। ଆଉ ରେସନ୍ କାର୍ଡ଼ଟା କ'ଣ କହୁଛନ୍ତି? ରେସନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛି, ରେସନ୍ କାର୍ଡ଼ ଆମର ଖାଦ୍ୟଶ୍ରୀ ଯେଉଁଟା ଆମ ରେସନ୍ କାର୍ଡ଼ ପାଇଁ ଆମର ବର 9ରେ ଏଠି ମିଳେ, ସେଠି ଆପ୍ଲାଏ କଲି। ତାଙ୍କ ଯେଉଁ ରେସନିଂ ଅଫିସ୍ ଅଛି ସେଠି ଆପ୍ଲାଏ କଲି, ଆଉ ପ୍ଲସ୍ ଏଠି କ୍ୟାମ୍ପ ବସିଥିଲା, କ୍ୟାମ୍ପରେ ଆପ୍ଲାଏ କରିଛି, ବର୍ତ୍ତମାନ ସୁଦ୍ଧା ଆସିନି। ତାପରେ ସେମାନେ ମେସେଜ୍ ପଠାଇଥିଲେ, କହିଲେ ତୁମର ଆଧାର କାର୍ଡ଼ କ'ଣ ଗଣ୍ଡଗୋଳ ଅଛି, ତୁମେ ଆସ ପୁଣି ଆଧାର କାର୍ଡ଼। ଆମେ ଯାହା ଦେଖୁଛୁ ଆପଣଙ୍କ ପାଖରେ ପାଖାପାଖି ଇଏ 50ଟା ଖଣ୍ଡେ ରସିଦ ରହିଛି, ତା ମାନେ 50 ଥର ଆପଣ ଆପ୍ଲାଏ କରିଛନ୍ତି? ହଁ ହଁ, ସେ ଏତେ ଥର ଆପ୍ଲାଏ କରିସାରିଲେଣି, ଏ ଦେଖୁନାହାନ୍ତି, ଏଇ ଆପ୍ଲାଏ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନି। ସବୁ ଯୋଜନାରେ କ'ଣ ଏଠି ଶ୍ରୀ ଲାଗୁଛି, ଯେମିତି କନ୍ୟାଶ୍ରୀ, ଖାଦ୍ୟଶ୍ରୀ ଅଛି, କନ୍ୟାଶ୍ରୀ ଅଛି, ସ୍ୱାସ୍ଥ୍ୟଶ୍ରୀ ଅଛି, ଶିକ୍ଷାଶ୍ରୀ ଅଛି, ଐକ୍ୟଶ୍ରୀ ଅଛି, କନ୍ୟାଶ୍ରୀ, ରୂପଶ୍ରୀ, ତପସିଲୀ, ଏସବୁ ବିଭିନ୍ନ ପ୍ରକାର ଅଛି। ଆଉ ସେଥିରେ ଦିଦି କରୁଛନ୍ତି, ସେଥିରୁ ଯାହା ମାନେ କେତେବେଳେ ଆମେ ପାଇବା ଭିତରେ ଏଇ ସ୍ୱାସ୍ଥ୍ୟ ସାଥିର କାର୍ଡ଼ ଗୋଟେ ଆସିଛି, ଆଉ କିଛି ଆସିନି। ପରିବାରରେ ଗୋଟେ କାର୍ଡ଼ ମିଳିଛି, କିନ୍ତୁ 2 ଭାଇ ଆପଣ ରହୁଛନ୍ତି? ହଁ, 2 ଭାଇ, ସେ ଗୋଟେ ଭାଇର ମିଳିଛି, ମୋର ଆସିନି, କିନ୍ତୁ ଆଶା କରୁଛୁ ଆସିଯିବ ୟା ଭିତରେ, ଯଦି ଆସିଲା ତ ଭଲ, ନ ଆସିଲେ ବି ଦିଦିଙ୍କୁ ଧନ୍ୟବାଦ, ଆସିଲେ ବି ଧନ୍ୟବାଦ, ଆଉ କ'ଣ କରିବୁ। ଆଚ୍ଛା, ଆପଣ ଯେଉଁ ରେସନ୍ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, କାହିଁକି ମିଳୁନି ବୋଲି ଆପଣ ଭାବୁଛନ୍ତି? ଆପଣ ତ ଓଡ଼ିଆ ପରିବାର ହିସାବରେ ଏଠି ରହିଛନ୍ତି, କାହିଁକି ମିଳୁନି, ମିଳିବା କଥା ଆପଣଙ୍କୁ? ମିଳିବା ତ କଥା ହେଲେ ଆମର ତ ମାନେ ଅପେକ୍ଷାରେ ଅଛି, କିନ୍ତୁ ମିଳୁନାହିଁ, କ'ଣ ତା ଭିତରେ ଚାଲିଛି, ସେଇ ତ ଆଉ ଅପେକ୍ଷା କରି କରି ତ ଆଉ ମିଳୁ ନାହିଁ। ଏବେ ଇଲେକ୍ସନ୍ ଆସୁଛି, ଭାବୁଛନ୍ତି ପୁଣି ପ୍ରତିଶ୍ରୁତି ମିଳିବ ଆପଣଙ୍କୁ? ନିର୍ବାଚନ ଆସୁଛି, ଆଶା ରଖୁଛି। ଓଡ଼ିଶା ସହିତ ସମ୍ପର୍କ ଆପଣଙ୍କର କେମିତି? ଓଡ଼ିଶାକୁ ଆପଣ ଯାଉଛନ୍ତି ନା ଏଇଠି ପୁରା ଓଡ଼ିଶାକୁ ଯିବା ଆସିବା କରୁ? ଆମେ ଆମର ଘର ଜଳେଶ୍ୱର ଘର, ଆମେ ମାସରେ ଥରେ 2 ଥର ଯିବା ଆସିବା କରୁଛୁ, କିନ୍ତୁ ଏଠି ଆମର ବାପା ରହୁଥିଲେ, ବାପା ଏଇ December 29, 2019 ମାରାଗଲେ, ମା ବି August ମାସରେ କରୋନା ଭିତରେ ମାରାଗଲେ, ଦେହ ଖରାପ ଥିଲା, ନେଇଗଲି। ଆପଣଙ୍କର ମାନେ କ'ଣ କରୁଛନ୍ତି, କ'ଣ କରନ୍ତି ଆପଣ, ମାନେ ପ୍ରଫେସନ୍ କ'ଣ? ମୁଁ ତ ଚାକିରି କରୁଥିଲି, ଲକଡାଉନ୍ ପରେ ସେ ଚାକିରି ଆଉ ନାହିଁ। ତାପରେ ଏଇଠି ଆଗରେ ପାନ ଦୋକାନଟା ଅଛି, ସେଇଟା ଆଜି ଏଠି ସେତେ ଚାଲୁନି, ସେଥିପାଇଁ ସେଇଟା ବନ୍ଦ ଅଛି। ୟା ପରେ ଗାଁରେ ଯାଇକି ଦୋକାନ ପାଠ କରିବି, ସେ ଚିନ୍ତା କରୁଛି ଆଉ କ'ଣ। ମାନେ ଏଠି ଆପଣଙ୍କର ଆଉ ମାନେ ଜୀବିକା ହରେଇଛନ୍ତି? ଆଉ ସେମିତିଆ କିଛି ନାହିଁ, ସୋର୍ସ ନାହିଁ। ଶୁଣୁଥିଲେ ଆପଣ ଗୋଟିଏ ଓଡ଼ିଆ ପରିବାରର କାହାଣୀ, ଇଏ ଯେଉଁଠି ଜୀବିକା ହରେଇଛନ୍ତି ଏ ପରିବାର,
जो परिवार उड़िया परिवार जलेश्वर तक घर पाखापाखि 45 वर्ष अधिक समय धरी एम ये अंचल रोचान भवानीपुरी भवानीपुर आसेम्बली कन्स्टिट्युएन्सी जाऊँगी एवं जहाँ सूचना मिलू टीएमसी दबदबा रही जहाँ से अभियोग करुले पाखे 50 रु अधिक चिरिकुटी रही जो थे से रेशन कार्ड पर अप्लाय करते अनेक योजना होजनार लाभ कितु मिल पारना आम जो स्थान अच्छे से स्थान पाखापाखी अनेक ओडिया रोचिया स्कूल रही अच्छा ये स्थान आम देखु एक पोर्ट रही है पोर्ट कार्यक्रम हो पोर्ट में निजुक्ति मिली मुख्य निर्वाचन प्रसंग कौन होगा जाऊँगी आप जहाँ यही जो आम 80 नंबर वार्ड रेटी तो आम टीएमसी बेसी दबदबा रही आम भावु जे ना ये इलाक दीदी बहुत साज सहानुभूति भी करती सेटा कथा नुहे अन्न जो इलाक जमीका धरतु जो इलाक बीजेपी रो जो दबद रही सी इलाक तर अलग भाया हाँ आम तो पोर्ट जगार रोजु से तो बार बार आसट रे केस चल आम कहे आम ये 40 वर्ष 45 वर्ष रही आमको आपात तो गोटे मानने टेनेंट हिसाब से आमको रखत अल्प पैसा घर भड़ा नहीं कि आमको रखत ये जगह हाँ हाँ से केस चल कोर्ट सांगे कोर्ट सांगे केस चल बहुत तो नोटिस आसलानी उठेवाई तो केस करेस चलती सब मन भय रही पोर्ट एरिया रोचे उच्छेद कर भय दि जाऊँगी सब बड़ प्रश्न हूँ जे से पाखे जो योजना से योजनार सुफल मिलूना बड़ कथा जो स्वास्थ्यश्री बा स्वास्थ्यश्री मध्यम जो लाभ पाइबा कथा से लाभ पाईना द्वितीय कथा हूँ खाद्यश्री योजन ममता बनर्जी खाद्यश्री योजन से रेशन कार्ड खंडे पाईना ये अभियोग हूँ ये ओडिया पर जो ओडिया पर 45 वर्ष धरी ए अंचल रोचान कोलकातार खिदिरपुर कैमरामैन टुना मंडल और हेमंत शांतिभूषण मिश्र अर्गस न्यूज़।